ଆପଣମାନେ କେମିତି ଅଛନ୍ତି? ଆଜି ଆମେ କଲିକତାରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ ବାବୁ ଏଠି ବସିଛନ୍ତି। ଦେଖନ୍ତୁ ଆମର ଲଗେଜ୍ ଏଠି ରହିଛି, ଲଗେଜ୍ ରହିଛି, ଏଠି ଗୋଟେ ଲଗେଜ୍ ରହିଛି। ଆମେ ଆସିକି ପହଞ୍ଚି ସାରିଛୁ। ଏଠି ଆମର ସବୁ ଚପଲ ରହିଛି। ଆମ ପିଲାମାନଙ୍କର ଦେହ ଖରାପ, ଦେଖନ୍ତୁ। ଆମେ ଆସିକି ପହଞ୍ଚିନୁ, 3:30-4 ବାଜିଗଲା। ସେଥିପାଇଁକି ସାରା ଦିନ ପିଲାମାନେ କିଛି ଖାଇନାହାନ୍ତି, ସେଥିପାଇଁକି ତାଙ୍କୁ ଜୋରେ ଭୋକ ଲାଗୁଥିଲା। ଆସିକି କେମିତି ଧଡ଼ାଧଡ଼ି କରିଦେଇକି ମାଜି ଧୋଇକି ରାନ୍ଧିକିରି ଶୀଘ୍ର ଖାଇତେ ଦେନୁ। ଏ କେମିତି ସନ୍ଧ୍ୟା ସନ୍ଧ୍ୟା ହୋଇଗଲାଣି, ଦେଖନ୍ତୁ ସନ୍ଧ୍ୟା ସନ୍ଧ୍ୟା ହୋଇଗଲାଣି। ଆସିକି ପହଞ୍ଚିଲୁ, ମାଆଙ୍କୁ ଆମେ ଦେଖିତେ ପାଉନୁ। ତାର ମାଆଙ୍କୁ ସେ ଦେଖିତେ ପାଉନାହିଁ। ଆମେ ଆସିଲା ବେଳକୁ ମାଆଙ୍କୁ କୁଆଡ଼େ ପଳେଇ ଯାଇଛି, ଦେଖିତେ ପାଉନାହୁଁ। ତାକୁ ଡାକିଲୁଣି ବହୁତ, ସେ କାହିଁ ଆସୁନାହିଁ। ଆମେ ଥିଲୁନି, ତାକୁ କିଏ କୁଆଡ଼େ ଯାଇଛି କି କ'ଣ, ଆମେ ଆଉ ତାକୁ ଦେଖିତେ ପାଉନାହୁଁ। ସେଥିପାଇଁ ଚନ୍ଦନର ମନଟା ଦୁଃଖ। ହାଏ କହିଦେ, ହାଏ। ଆଉ ତା ଦେହଟା ବହୁତ ଖରାପ ଅଛି, ତାକୁ ବାନ୍ତି ହେଉଛି, ତାକୁ ଜ୍ୱର। ଗାଡ଼ିରେ ଯିବା ଆସିବା କରିକିରି ତା ମୁହଁଟା ପୁରା ଶୁଖିକି କେମିତି ହେଇଛି ଦେଖନ୍ତୁ। ଆଉ ଜଣଙ୍କର ଦେଖନ୍ତୁ ସେଇଠି କ'ଣ କରୁଛି, ୟାର ବି ଦେହ ଖରାପ, ତାର ବି ଦେହ ଖରାପ, ଦୁଇ ଜଣଙ୍କ ଯାକଙ୍କର ଦେହ ଖରାପ। ଦୁଇ ଜଣଙ୍କୁ ବାନ୍ତି ହେଉଛି, ଖାଇଲା ବେଳେ ବାନ୍ତି କଲେ ଖାଉନାହାନ୍ତି। ଦେଖନ୍ତୁ କିରକମ ଶୁଖିଯାଇଛି ଦୁଇ ଜଣଙ୍କର ମୁହଁ ଯାକ। କେମିତି ଲାଗୁଛି ଗୁଡ଼ୁ, ଭଲ ଲାଗୁଛି? ଭଲ ଲାଗୁନି, କ'ଣ ହେଉଛି କହିଦିଅ। ସାଙ୍ଗମାନେ ମୋତେ ଆଶୀର୍ବାଦ ଦିଅ, ମୋର ଯେମିତି ଦେହ ଭଲ ହୋଇଯାଉ। ଦେହ ଭଲ ହେଇଗଲେ ହୋଇଗଲେ ଆପଣ ଆପଣମାନଙ୍କୁ ବ୍ଲଗ୍ରେ ସେୟାର କରିବି। ହାଇ, ଆଉ ତୁ କ'ଣ କହିବା ପାଇଁ ଚାହୁଁଛୁ ଚନ୍ଦନ? ତାର କଥା କହିଦେ, ଭଲ ଲାଗୁନି, କେମିତି ହେଇଗଲାଣି ସେ ମୋ ଧାନଟା। କିସ ହେଇଛି ଆଙ୍ଗୁଳିର? ଆଙ୍ଗୁଳିର କିସ ହେଇଛି? ନଖ ଛିଡ଼ଉଛି। ନଖ ଛିଡ଼ଉଛୁ? କେମିତି ନାଗୁଛି ବେବେ? ପେଟଟା କେମିତି ନାଗୁଛି? ପେଟ କେମିତି ନାଗୁଛି? ତା ପତଳା ଝାଡ଼ା ହେଉଛି, ତା ବାନ୍ତି ହେଉଛି, ତାକୁ ଜ୍ୱର, ଦେହ ଭଲ ଲାଗୁନି। ଚାଲ ଶୋଇ ପଡ଼ିବି, ଯା ଶୋଇ ପଡ଼ିବ, ଯାଅ ଘର ଭିତରେ ଯାଅ ଶୋଇ ପଡ଼ିବ। ମୁଁ ସନ୍ଧ୍ୟା ପକେଇ ଦେଇଦେମି, ଏବେ ଠାକୁରଙ୍କ ପାଖକୁ ସନ୍ଧ୍ୟା ଦେଇଦେଇଦେମି। ସନ୍ଧ୍ୟା ସନ୍ଧ୍ୟା ହୋଇଗଲାଣି, ଏଖାନେ 6:30 ବାଜିଲାଣି, ଦେଖନ୍ତୁ ସନ୍ଧ୍ୟା ସନ୍ଧ୍ୟା ହୋଇଗଲାଣି କିରକମ। ସନ୍ଧ୍ୟା ଦେଇସାରିକି ମୁଁ ଆପଣମାନଙ୍କୁ କ'ଣ କରୁଛନ୍ତି ପିଲାମାନେ ଦେଖେଇଲେ। ସନ୍ଧ୍ୟା ଦେଇ ସାରିଲା ପରେ ଆପଣମାନଙ୍କୁ ମୁଁ ସେୟାର କରିବି। ସେ ଖାଲି ସବୁ ଖାଲି କିଛି କରିସାରିଲା ପରେ ସେୟାର କରିବ। ଆଉ କ'ଣ କରୁଛନ୍ତି ଆପଣମାନଙ୍କୁ ତାପରେ ସନ୍ଧ୍ୟା ଦେଇ ସାରିଲା ପରେ ଦେଖିବେ ନା କ'ଣ। ଚନ୍ଦନ ତାର ଆସି ଶୋଇ ପଡ଼ିଲା, ତାର ଦେହ ଟୋଟାଲ ତାକୁ ଭଲ ଲାଗୁନି, କ'ଣ କରିବ। ଏଠି ସେଠି ହେଇକିରି ଦରକାର ପଡ଼ିଲା ବେଳକୁ ତ ଯାଇତେ ହେଉଛି। ଆମେ ଘରରେ ଯେହେତୁ ଏକା, ଆମ ତ ଆଉ ଘରେ କେହି ନାହାନ୍ତି, ଏଇ ପିଲା ଦୁଇ ଜଣ ଆଉ ଆମେ ଦୁଇ ଜଣ, ଆମେ 4 ଜଣ। ଆଉ ଆମର ଗୋଟେ ତିଆର ଅଛି।